ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବୀରର ରୋଗରେ ପୀଡ଼ିତ ରାକେଶ ଉଚ୍ଚତା ବଢ଼ିବା ସହିତ ହାତ ଲମ୍ବି ଯାଉଛି ମାର୍ଫନ୍ ସିଣ୍ଡ୍ରୋମ୍ ସହିତ ଏଓଟିକ୍ ଡିସେକ୍ସନ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ ଖୋର୍ଦ୍ଧା ଜିଲ୍ଲା ବଦଳା ଗାଁର ରାକେଶ ବେଉରା ବୟସ 32 ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ରାକେଶଙ୍କ ଅସ୍ତ୍ରୋପଚାର ପାଇଁ ଏଠାରେ ସୁବିଧା ନାହିଁ ତେଣୁ ତାଙ୍କୁ ଦିଲ୍ଲୀର ଏମ୍ସକୁ ରେଫର କରିଛନ୍ତି ଏମ୍ସ ଭୁବନେଶ୍ୱର କାର୍ଡିଆଟ୍ରିକ୍ ଆଣ୍ଡ ଭାସ୍କୁଲାର ଡାକ୍ତର ରୁଦ୍ରପ୍ରଧାନ ମହାପାତ୍ର ଏ ସଂକ୍ରାନ୍ତରେ ଏମ୍ସ ଦିଲ୍ଲୀ ହୃଦ୍ରୋଗ ବିଭାଗ ଏଓଟିକ୍ ବିଶେଷଜ୍ଞ ଡାକ୍ତର ପ୍ରଫେସର ଶିବକୁମାର ଚୌଧୁରୀଙ୍କ ସହିତ ଆଲୋଚନା କରିଛନ୍ତି ଉଭୟ ଏମ୍ସ ପକ୍ଷରୁ ସମସ୍ତ ସହାୟତା ସତ୍ତ୍ୱେ 15 ଲକ୍ଷ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି ତେବେ ରାକେଶଙ୍କ ମା' ଜଣେ ମାନସିକ ରୋଗୀ ରାକେଶ ଛୋଟ ଦୋକାନ କରି ଜୀବିକା ନିର୍ବାହ କରୁଛନ୍ତି ଏତେ ବଡ଼ ଅର୍ଥ ଯୋଗାଡ଼ ପାଇଁ ତାଙ୍କୁ ଅସମ୍ଭବ ବୋଲି ଅସମ୍ଭବ ହୋଇପଡ଼ିଛି ତେଣୁ ଜୀବନ ବଞ୍ଚାଇବା ଲାଗି ପ୍ରଶାସନ ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ରାକେଶ କହିଛନ୍ତି ପ୍ରାୟ 4 ମାସ ପୂର୍ବରୁ ଅଚାନକ ଛାତିରେ ଯନ୍ତ୍ରଣା ହେଉଥିବା ଅନୁଭବ କରିବାରୁ ଏମ୍ସ ଭୁବନେଶ୍ୱରରେ ପ୍ରଥମେ ମେଡିସିନ୍ ଓ ପରେ ହୃଦ୍ରୋଗ ବିଭାଗରେ ଦେଖାଇଥିଲେ ହୃଦ୍ରୋଗ ବିଭାଗର 3 ଜଣିଆ ବିଶେଷଜ୍ଞ ଟିମ୍ ପରୀକ୍ଷା ପରେ ରାକେଶ ମାର୍ଫନ୍ ସିଣ୍ଡ୍ରୋମ୍ ହୋଇଥିବା ଜଣାପଡ଼ିଥିଲା ତୁରନ୍ତ ଅସ୍ତ୍ରୋପଚାର ପାଇଁ କୁହାଯାଇଥିଲା ପରେ କିନ୍ତୁ ରାକେଶ 6 ନମ୍ବର ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ରି ଓ ଆପୁଲ୍ ହସ୍ପିଟାଲରେ ଦେଖାଇଥିଲେ ସମସ୍ତେ ମାର୍ଫନ୍ ସିଣ୍ଡ୍ରୋମ୍ ହୋଇଥିବା କହିବା ପରେ ସେ ପୁଣି ଏମ୍ସ ଫେରିଆସି ଡାକ୍ତର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର ମହାପାତ୍ର କହିଛନ୍ତି ମାର୍ଫନ୍ ସିଣ୍ଡ୍ରୋମ୍ ରୋଗୀ ଲମ୍ବା ହେବା ସହିତ ହାତ ବଢ଼ି ଚାଲେ ଏଥିରେ ମଧ୍ୟ ଆଖି ଆଉ କାନର ସମସ୍ୟା ଦେଖାଯାଇଥାଏ ଏହା ଜୀବନ ନିଏ ନାହିଁ ତେବେ ରାକେଶଙ୍କ ଏଓଟିକ୍ ଡିସେକ୍ସନ୍ ସମସ୍ୟା ପାଇଁ ତା ପାଇଁ ଘାତକ ହୋଇଛି କାରଣ ଏଓଟିକ୍ ସମସ୍ୟା ଥିଲେ ରକ୍ତପରତା ଦୁର୍ବଳ ହୋଇ ଫାଟିଯାଏ ରୋଗୀଙ୍କ ଜୀବନ ନେଇପାରେ ତେଣୁ ତାଙ୍କୁ ଏଓଟିକ୍ ସର୍ଜରୀ ପାଇଁ ପରାମର୍ଶ ଦିଆଯାଇଛି ଏମ୍ସ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ଏଭଳି ଅସ୍ତ୍ରୋପଚାର ହୋଇନାହିଁ ଏମ୍ସ ଦିଲ୍ଲୀରେ ସ୍ୱତନ୍ତ୍ର ଭାବରେ ଏଓଟିକ୍ର ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଥିବା ଡାକ୍ତର ଶିବକୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର କରାଯିବା ପାଇଁ ଆଲୋଚନା କରାଯାଇଛି ସମୁଦାୟ ଚିକିତ୍ସା ଖର୍ଚ୍ଚ ମିଶାଇଲେ 15 ଲକ୍ଷ ଟଙ୍କାରୁ ଅଧିକ ହେବ ତେଣୁ ରାକେଶ କହିଛନ୍ତି ବର୍ତ୍ତମାନ ସ୍ଥିତିରେ ଜନସାଧାରଣ ହିଁ ତାଙ୍କର ଏକମାତ୍ର ଭରସା ଏଭଳି ସ୍ଥିତିରେ କେହି ସହଜ ବ୍ୟକ୍ତି ଅନୁଷ୍ଠାନ ସହାୟତା କରିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ସେ ଫୋନ୍ ନମ୍ବର ଦେଇଛନ୍ତି 7377-56-5914 ନମ୍ବରରେ ଫୋନ୍ କରି ଆର୍ଥିକ ସହାୟତା କରିପାରିବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଯଦି ଆପଣ କେହି ବି ଚାହୁଁଛନ୍ତି ତାଙ୍କୁ ସହାୟତା କରିବା ପାଇଁ ତାଙ୍କର ନମ୍ବର 7377-56-5914 କଲ୍ କରନ୍ତୁ ତାଙ୍କୁ କଲ୍ କରିକି ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ରହୁଛି ନମସ୍କାର